ସଂସଦରେ ଉପସ୍ଥାପିତ ହେବ ବଜେଟ୍, ମୋଦୀ ସୀତାରମଣଙ୍କ ବଜେଟ୍। ମୋଦୀଙ୍କ ପୂର୍ବୋଦୟର ସ୍ଲୋଗାନ ବାସ୍ତବତାର ରୂପ ନେବ କି? 2014 ରୁ 2020 କେମିତି ଥିଲା ଓଡ଼ିଶା ପାଇଁ ବଜେଟ୍ରେ ବ୍ୟବସ୍ଥା? ଗରିବ କଲ୍ୟାଣ ମୋଦୀଙ୍କ ନାରା। କରୋନା ଭାଙ୍ଗିଛି ଗରିବଙ୍କ କବଳ। ଉପେକ୍ଷିତ ନିଷ୍ପେଷିତଙ୍କ ଜୀବନ ପାଇଁ କ'ଣ ଅଛି ସୀତାରମଣଙ୍କ ପିଢ଼ିରେ? ବିଜେପିର ବଜେଟ୍ ଉପରେ ବିରୋଧୀଙ୍କ ମତ, ସାଧାରଣ ଲୋକଙ୍କ ରାୟ, ବିଶେଷଜ୍ଞ ଓ ଅର୍ଥନୀତିଜ୍ଞ ରଖିବେ ମତ ଓ ମନ୍ତବ୍ୟ। ସୋମବାର ସକାଳ 9ଟାରୁ ଆମ କାର୍ଯ୍ୟକ୍ରମ ଓଡ଼ିଶା କୁଲାଉଡ଼।